ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ହାଣ୍ଡିଶାଳକୁ। ଚାଲନ୍ତୁ, ଆଜି ହାଣ୍ଡିଶାଳରେ ବନେଇବା କଣ୍ଟିଆ ମାଛ ତରକାରୀ ବା କଣ୍ଟିଆ ମାଛ ବେସର। କଣ୍ଟିଆ ମାଛ ବେସର କିପରି ବନାଯାଏ, ମୁଁ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ, ପ୍ରଥମେ କଣ୍ଟିଆ ମାଛକୁ କିପରି ବଛାଯାଏ, ମୁଁ ଆପଣମାନଙ୍କୁ ଦେଖାଇଦେବି। ଦେଖନ୍ତୁ, ଗୋଟେ ଜରି ଉପରେ ଏମିତି ସବୁ କଣ୍ଟିଆ ମାଛ ଗୁଡ଼ିକ ରଖାଯାଇଛି ଆଉ ସେଗୁଡ଼ିକ ବି ଜିଅନ୍ତା ଅଛି, ଛଟ ଛଟ ହେଉଛି ବି। ତାକୁ କଣ୍ଟିଆ ମାଛକୁ ବାଛିବା ବେଳେ ନା ତାକୁ ପାଉଁଶ ସାହାଯ୍ୟରେ ବଛା ଯାଇଥାଏ। କାରଣ ନା କଣ୍ଟିଆ ମାଛଟା ଟିକେ ମାନେ ଚିକଣ ଥାଏ, ଲାଳୁଆ ଟାଇପ୍ର ଟିକେ ଥାଏ। ତେଣୁ ସେଥିରେ ପାଉଁଶ ଲଗାଇବା ଦ୍ୱାରା ହାତରୁ ଆଉ ଖସେ ନାହିଁ। ଆଉ ସେ କିପରି ବଛାଯାଏ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଣ୍ଡକୁ ଏମିତି ଚିରିକିରି ନା ସେଥିରୁ ଅଳ୍ପ ଏମିତି ଫାଳ କରିକିରି ତା ଭିତରୁ କଣ୍ଟା ଟିକେ ବାହାର କରାଯାଇଥାଏ। ଆଉ ତାର ଯେଉଁ ନିଶ ଥାଏ, ତାକୁ ବି ବାହାର କରାଯାଇଥାଏ। ଆଉ ତା ଭିତରେ ଯାହା ସବୁ ମଇଳା ଫଇଳା ଥିବ, ତାକୁ ବାହାର କରାଯାଇଥାଏ। ଆଉ ତାର ଟିକେ ସାଇଡ଼ରୁ ଟିକେ ଗାଲି କଟା ଯାଇଥାଏ ଆଉ ତାର ପଛ ଆଡ଼ୁ ଲାଞ୍ଜ ଆଡ଼ୁ ବି ଟିକେ କଟା ଯାଇଥାଏ। ଏପରି କରାଯାଇଥାଏ। ଆଉ ଏଇ ମାଛ ନା ଏଇ ବଡ଼ ମାଛ ଅପେକ୍ଷା ଆପଣ ଛୋଟ ମାଛ ଖାଇବେ। ଏଥିରେ ବହୁତ ଭିଟାମିନ୍ ଥାଏ, ଆର ବି ଟେଷ୍ଟ ବହୁତ ଭଲ ଲାଗିଥାଏ। ଆକୁ ଆପଣ ବେସର କରିକି ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, କିପରି କଣ୍ଟିଆ ମାଛକୁ ବଛାଯାଏ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ମାଛରେ ନା ମଞ୍ଜି ଥାଏ। ଆଉ ଯେତେ ଆର ବଡ଼ ସାଇଜ୍ ମାଛ ଆଣିବେ ନା, ସେତେ ତା'ର ବଡ଼ ବଡ଼ ମଞ୍ଜି ଥାଏ। କିନ୍ତୁ ଏଇ ମାଛର ସାଇଜ୍ ଗୁଡ଼ାକ ବେଶୀ ବଡ଼ ବଡ଼, ରୋହି ଭାକୁର ଭଳି ବଡ଼ ବଡ଼ ସାଇଜ୍ ନଥାଏ। ଚାଖଣ୍ଡେ ନହେଲେ ଚାଖଣ୍ଡେଠୁ ଟିକେ ବଡ଼ ସାଇଜ୍ ଥାଏ। ଦେଖନ୍ତୁ, କିପରି ଜିଅନ୍ତା ମାଛ ଅଣାଯାଇଛି। ଜିଅନ୍ତା କେମିତି ଛଟ ଛଟ ହେଉଛି ମାଛ ଗୁଡ଼ିକ, ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆଉ ଏଥିରେ ନା ସବୁ ମାଛରେ ମଞ୍ଜି ଥାଏ। କେଉଁଥିରେ ଅଳ୍ପ ଥାଏ, କେଉଁଥିରେ ଅଧିକ ଥାଏ। ଆଉ ବଡ଼ ମାଛ ହେଲେ ସେଥିରେ ଟିକେ ଅଧିକ ଥାଏ। ଦେଖନ୍ତୁ, ଏପରି ବଛାଯାଏ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ମୋତେ ବି ଏଇ ମାଛ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ତେଣୁ ମୁଁ ଏଇ ରେସିପିଟି ଆପଣମାନଙ୍କ ଆଗରେ ସେୟାର କରୁଛି। ଦେଖନ୍ତୁ, ମୁଁ ଦୁଇଟି ମାଛ ଦେଖେଇଦେଲି କିପରି ତାକୁ ବଛାଯାଏ, ମାଛକୁ ଯେଉଁ କଟାଯାଏ। ଆଉ ବାକିତକ ସେଇଭଳି ସବୁ ସେ ସେମ୍ ପ୍ରୋସେସ୍ରେ ବାକିତକ ମାଛ ବଛାଯିବ। ଦେଖନ୍ତୁ, କେମିତି ମାଛଟି ଛଟ ଛଟ ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଏଇସବୁ ମାଛ ଗାଁ ଗହଳିରେ ପୋଖରୀରେ ବହୁତ ଭଲ ଭାବରେ ମିଳିଥାଏ। ଆଉ ଏଇ ମାଛ ବି ସବୁବେଳେ ଫ୍ରେଶ୍ ରହିଥାଏ। ଏଇ ମାଛ ଯେବେ ବି ଖାଇବେ, ଆପଣ ପୁରା ଫ୍ରେଶ୍ ଆଣିକିରି ଖାଇବେ। କେବେ ବି ଏଗୁଡ଼ିକ ବାସି ରହିନଥାଏ, କାରଣ ଏଇ ଯେଉଁ ଛୋଟ ମାଛ ଗୁଡ଼ିକ ସବୁବେଳେ ଫ୍ରେଶ୍ ମିଳିଥାଏ। ଦେଖନ୍ତୁ, କେମିତି ଲାଞ୍ଜ ହଲେଇକି ଛଟ ଛଟ ହେଉଛି, ଆପଣମାନଙ୍କୁ ଦେଖାଇ ଦେଉଛି କିପରି ପୁରା ଫ୍ରେଶ୍ ମାଛ। ଦେଖନ୍ତୁ, ସବୁ ମାଛ ଗୁଡ଼ିକ ବାଛି ହୋଇଗଲା। ଦେଖନ୍ତୁ, ସବୁ ମାଛରେ ମଞ୍ଜି ଅଛି, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଆଉ ଆକୁ ଭଲ ଭାବରେ ଏବେ ଦୁଇଥର ଧୁଆ ହେଇଯିବ, କାରଣ ଏଥିରେ ଯେହେତୁ ପାଉଁଶ ଲଗେଇକିରି ବଛା ଯାଇଛି, ତେଣୁ ଆକୁ ଭଲ ଭାବରେ ଧୁଆ ହେଇଯିବ। ଦେଖନ୍ତୁ, ଏମିତି ଆକୁ ଧୀରେ ଧୀରେ କରିକି ଧୋଇ ନେବେ, କାରଣ ଭଲ ଭାବରେ ମକଚା ମକଚି କରିବେନି। କାରଣ ମକଚା ମକଚି କରିବା ଦ୍ୱାରା କ'ଣ ନା ସେଥିରେ ଯେଉଁ ମଞ୍ଜି ଗୁଡ଼ିକ ଥିବ, ସେଗୁଡ଼ିକ ବାହାରକୁ ବାହାରି ଆସିବ ଆଉ ଭଲ ଲାଗିବ ନାହିଁ। ତେଣୁ ଏପରି ଆପଣ ଧୀରେ ଧୀରେ କରିକି ଦୁଇଥର ଧୋଇ ନେବେ। ଦେଖନ୍ତୁ, ଏମିତି ଆପଣ ଭଲ ଭାବରେ ଧୋଇ ନେବେ। ଏବେ ମୁଁ ଥରେ ଧୋଇ ନେଲି, ଆଉ ଥରେ ବି ଆକୁ ଧୋଇ ନେବି। ଫାଷ୍ଟ ଫେଜ୍ ମୋର ଧୁଆ ହୋଇସାରିଛି, ଏବେ ସେକେଣ୍ଡ ଫେଜ୍ ମୁଁ ଧୋଉଛି। ଦେଖନ୍ତୁ, ସେକେଣ୍ଡ ଫେଜ୍ରେ ଏମିତି ଧୀରେ ଧୀରେ ଆପଣ ଧୋଇକିରି ଏମିତି ରଖିବେ, କାରଣ ତା ଭିତରେ ଯେଉଁ ମଞ୍ଜିଟା ଥାଏ, ସେ ନହେଲେ ବାହାରି ଆସିବ। ଦେଖନ୍ତୁ, ଏମିତି ହାତରେ ଆପଣ ଧୀରେ ଧୀରେ କରିକି ତାର ଚାରିଆଡ଼େ ମୁଣ୍ଡଠୁ ଲାଞ୍ଜ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଏମିତି ଧୋଇ ନେଇଯିବେ। ତାପରେ ଦେଖନ୍ତୁ, ସବୁ ମାଛ ଏବେ ଭଲ ଭାବରେ ଧୋଇ ହୋଇଗଲା। ଗୋଟେ ପ୍ଲେଟ୍ରେ ମୁଁ ରଖିନେଇଛି। ଏବେ ଯାଉଛି ମୁଁ ଏବେ ଲୁଣ ହଳଦୀ ଗୋଳେଇ ନେବି। ଦେଖନ୍ତୁ, ନେକ୍ସଟ ଫେଜ୍ରେ ଏବେ ମୁଁ ଲୁଣ ହଳଦୀ ପକାଇଦେଲି, ଯେତିକି ଆବଶ୍ୟକ ମୋର ଲୁଣ ଆଉ ହଳଦୀ। ତାକୁ ଭଲ ଭାବରେ ମାଛ ସହିତ ଏବେ ମିଶାଇ ନେବି। ଦେଖନ୍ତୁ, ଏମିତି ଲେଉଟା ଲେଉଟି କରିକିନା ଭଲ ଭାବରେ ମାଛ ସହିତ ମୁଁ ମିଶାଇ ନେଇଗଲି। ଦେଖନ୍ତୁ, ଏବେ ମୁଁ ଯାଉଛି ତାକୁ ରାନ୍ଧିବି। ରାନ୍ଧିବା ପାଇଁ ଦେଖନ୍ତୁ, ଗୋଟେ କଡ଼େଇ ନେଇଗଲି। କଡ଼େଇ ଉପରେ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ନେବେ। ସୋରିଷ ତେଲରେ ରୋଷେଇ କଲେ ବହୁତ ଭଲ ଲାଗିଥାଏ, ତା'ର ସ୍ୱାଦ ବହୁତ ଭଲ ଆସିଥାଏ। ଦେଖନ୍ତୁ, ତେଲ ଗରମ ହେବା ପରେ ମୁଁ ଯେଉଁ ମାଛ ଗୁଡ଼ିକ ରଖିଥିଲି, ତାକୁ ସବୁ ହଳଦୀ ଲୁଣ ଗୋଳେଇକିରି, ତାକୁ ଏବେ ମୁଁ ଧୀରେ ଧୀରେ କରିକି ଗୋଟେ ଗୋଟେ କରିକି ସବୁ ମୁଁ ପକାଇଦେବି। ଆକୁ ପୁରା ଫ୍ରାଏ କରିବା ଦରକାର ନାହିଁ, ପୁରା ଫୁଲ୍ ଫ୍ରାଏ କରିବା ଦରକାର ନାହିଁ। ଆକୁ ହାଫ୍ ଫ୍ରାଏ କରାଯାଏ, ହାଲକା ହାଲକା ଫ୍ରାଏ କରାଯାଏ। ନହେଲେ ଆକୁ ସନ୍ତୁଳିଲା ଭଳି କରିକି ବି ଆକୁ ରନ୍ଧାଯାଏ। ସନ୍ତୁଳିଲେ କିନ୍ତୁ ଆର ଟିକେ ମଞ୍ଜି ଗୁଡ଼ିକ ବାହାରିଯାଏ। ତେଣୁ ଆକୁ ହାଲକା ହାଲକା, ଅଳ୍ପ ଅଳ୍ପ ଟିକେ ଆକୁ ଫ୍ରାଏ କରି ଦିଆଯାଏ। ତେଣୁ ମୁଁ ଏବେ ତାକୁ ଟିକେ ହାଲକା ହାଲକା ଫ୍ରାଏ କରି ନେଉଛି। ଆକୁ ଦୁଇ ତିନି ଫେଜ୍ରେ ମୁଁ ଆକୁ ଫ୍ରାଏ କରି ନେଇଯିବି। ଦେଖନ୍ତୁ, ପ୍ରଥମ ଫେଜ୍ରେ ମୁଁ ହାଲକା ହାଲକା ଟିକେ ଟିକେ ଫ୍ରାଏ କରି ନେଉଛି। ଗୋଟେ ପାଖ ହେଇଗଲା ପରେ ଆର ପାଖକୁ ମୁଁ ଲେଉଟା ଲେଉଟି କରି ନେଉଛି। ତାପରେ ଫ୍ରାଏ ହେଇଗଲା ପରେ ତାପରେ ମୁଁ ବାହାର କରିନେବି। ଦେଖନ୍ତୁ, ମାଛ ଭଜା ହୋଇଗଲା ପରେ ମୁଁ ତାକୁ ଗୋଟେ ଗୋଟେ କରିକିରି ତାକୁ ସବୁ ବାହାର କରି ନେଉଛି। ଦେଖନ୍ତୁ, ସବୁ ମାଛରେ ତା ସାଇଡ଼୍ରେ ଦେଖନ୍ତୁ କେମିତି ମଞ୍ଜି ଅଛି। ଆଉ ଏଇସବୁ ଯେଉଁ ମାଛରେ ମଞ୍ଜି ଥାଏ ନା, ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଆଉ ଏଇ ମାଛରେ ବି ବହୁତ ଭିଟାମିନ୍ ଥାଏ। ଦେଖନ୍ତୁ, ପ୍ରଥମ ଫେଜ୍ଟା ମୋର ବାହାରି ସାରିଛି। ଏବେ ମୁଁ ଦ୍ୱିତୀୟ ଫେଜ୍ଟି ପକାଉଛି। ଏମିତି ଧୀରେ ଧୀରେ କରିକି ଆପଣ ପକାଇ ନେବେ। ଆକୁ ଦୁଇ ତିନିଟି ଫେଜ୍ରେ ମୁଁ ଭାଜି ନେଇଯିବି। ଦେଖନ୍ତୁ, ମୋର ସବୁତକ କଣ୍ଟିଆ ମାଛ ଭାଜି ହୋଇଯାଇଛି। ଏବେ ମୁଁ ଯାଉଛି ତାକୁ ରାନ୍ଧିବି, ବେସର ତିଆରି କରିବି। ଦେଖନ୍ତୁ, ରାନ୍ଧିବା ପାଇଁ ମୁଁ ପ୍ରଥମେ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ପରେ ମୁଁ ଅଳ୍ପ ଟିକେ ଜିରା ଆଉ ସୋରିଷ ପକାଇଦେଲି। ଜିରା ସୋରିଷ ଟିକେ ଫୁଟଣ ଫୁଟିବା ପରେ ତାପରେ ମୁଁ ପିଆଜକୁ ଚୁନ ଚୁନ କରିକି ପକାଇଥିଲି, ତାକୁ ମୁଁ ପକାଇଦେଲି। ତାକୁ ମୁଁ ଏବେ ଟିକେ ଭାଜି ନେଇଯାଉଛି। ତାପରେ ସେ ଲାଇଟ୍ ବ୍ରାଉନ୍ ହେବା ପରେ ମୁଁ ଯେଉଁ ବେସର ବାଟିକି ରଖିଥିଲି, ତାକୁ ମୁଁ ପକାଇ ନେବି। ଦେଖନ୍ତୁ, ମୁଁ ଏବେ ବେସରକୁ ପକାଇ ନେଲି। ବେସରକୁ ମୁଁ ଅଳ୍ପ ଭାଜି ନେବି। ବେସରକୁ ବେଶୀ ଭଜାଯାଏ ନାହିଁ, ତେଣୁ ମୁଁ ଅଳ୍ପ ଟିକେ ଭାଜିଲା ପରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଦେଲି ସେ ତାକୁ ଟିକେ ଭଲ ଭାବରେ ଭାଜିବା ପାଇଁ। ତାପରେ ସେଥିରେ ଦେଖନ୍ତୁ, ଆବଶ୍ୟକ ଅନୁସାରେ ମୁଁ ଗୋଟେ ଚାମଚ ନେଇଯାଇଛି ହଳଦୀ ନେଇଯାଇଛି, ଆଉ ଗୋଟେ ଚାମଚ ମୁଁ ଲଙ୍କା ନେଇଯାଇଛି। ତାକୁ ଏବେ ମୁଁ ଅଳ୍ପ ସମୟ ପାଇଁ ଭାଜି ନେଇଯିବି। ତାପରେ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି 2 ଚାମଚ, ବଡ଼ ଚାମଚରେ 2 ଚାମଚ ମୁଁ ନେଇଯାଉଛି। ତାକୁ ଏବେ ମୁଁ ଭଲ ଭାବରେ ମୁଁ ମିଶାଇ ନେବି ସେ ବେସର ସହିତ। ଏବେ ଦେଖନ୍ତୁ, ବେସରକୁ ଭଲ ଭାବରେ କଷିଦେଲା ପରେ ତାପରେ ଯେତିକି ଆପଣଙ୍କର ଆବଶ୍ୟକ ପାଣି, ମୋତେ ଏବେ ଯେତିକି ମୋର ଆବଶ୍ୟକ ପାଣି, ମୁଁ ସେତିକି ଏବେ ପାଣିଟା ଦେଉଛି। ଏଇଥିରେ କିନ୍ତୁ ବେଶୀ ପାଣି ଦିଆଯାଏ ନାହିଁ, ବେଶୀ ଏଥିରେ ଝୋଳ ରଖାଯାଏ ନାହିଁ। ଏଥିରେ ଅଳ୍ପ ଟିକେ ଝୋଳ ରଖାଯାଏ, ଯେମିତିକୁ ଚାଖି ଚାଖି ଖାଇଲା ଭଳିଆ ଟିକେ ମାନେ ଖଟା ଖଟାଳିଆ ଲାଗୁଥିବ, ଯେମିତି ଅଳ୍ପ ଅଳ୍ପ ଇଏ କରାଯାଏ। ଦେଖନ୍ତୁ, ଯେଉଁ ବେସର ପାଣିରେ ନା ଏବେ ବଏଲ୍ ଆସିଛି ଏରି, ଫୁଟଣ ଆସିଛି ଏରି। ଏବେ ମୁଁ ଯେଉଁ ଭାଜିକି ରଖିଥିବା ମାଛ ଗୁଡ଼ିକ ଏବେ ମୁଁ ପକାଇଦେବି। ପକାଇଲା ପରେ ତାକୁ ଟିକେ ମୁଁ ଦାବି ଦେବି ଦେଇଦେବି। ଆଉ ଲାଷ୍ଟରେ ଦେଖନ୍ତୁ, ମୁଁ ଗୋଟେ ଆମ୍ବୁଲଟେ ଏବେ ପକାଉଛି। ଏଇଟା ସବୁଠୁ ବଢ଼ିଆ ଜିନିଷ, ଏଇଟା ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ବେସରରେ। ଆପଣ ଯେକୌଣସି ବି ବେସରର ତରକାରୀ କରନ୍ତୁ, ଏଇ ଆମ୍ବୁଲ ଟିକେ ଗୋଟେ ପକାଇଦେବେ, ଦେଖିବେ ତାର ସ୍ୱାଦ ଏତେ ବଢ଼ିଯିବ, ଏତେ ବଢ଼ିଆ ଲାଗିବ, ଆଉ ଖଟା ଖଟା ଲାଗିବ, ବହୁତ ଭଲ ଲାଗିବ। ଏବେ ମୁଁ ଆକୁ 10 ମିନିଟ୍ ଆକୁ କୁକ୍ ହେବା ପାଇଁ ଦେଇଦେବି ସିମ୍ରେ, ଯାହାକି ଏଥିରେ ବେଶୀ ଝୋଳ ଦରକାର ନାହିଁ। ଅଳ୍ପ ଝୋଳରେ ଆକୁ ଚାଖି ଚାଖି ଖାଆନ୍ତି, ଟିକେ ଖଟା ଖଟା ଲାଗିବ ଯେହେତୁ ଆମ୍ବୁଲ ପଡ଼ିଛି। ଆଉ ଛୋଟ ମାଛ ବେସର ଯେତେବେଳେ ବି କରିବେ, ସେଥିରେ ଆମ୍ବୁଲ ଗୋଟେ ଯଦି ପକାଇଦେବେ, ତାର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ମୋର ହେଇଯାଇଛି ତରକାରୀ, ଯେଉଁ କଣ୍ଟିଆ ମାଛ ବେସର ବା କଣ୍ଟିଆ ମାଛ ତରକାରୀ। ଦେଖନ୍ତୁ, ଆକୁ ଆପଣ ଗରମ ଭାତ ସହିତ ଖାଇବେ। ଆଉ ଏଇ ମାଛରେ ନା ବହୁତ ଭିଟାମିନ୍ ଥାଏ, ଯେହେତୁ ଛୋଟ ମାଛ, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆକୁ ଯେତେବେଳେ ବି କରିବେ, ଏମିତି ବେସର ଦେଇକିରି କରିବେ, ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଆଜିର ରେସିପିଟି ମୋର ଏବେ ଶେଷ ହୋଇଯାଇଛି, କଣ୍ଟିଆ ମାଛ ବେସର ତରକାରୀ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଏମିତି କେବେ ବନେଇକି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଆପଣ ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଏତିକିରେ ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କ ସହିତ ମିଶିବି। ରହୁଛି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।